ବାବୁସାନ ମହାନ୍ତିଙ୍କର ମୋଷ୍ଟ ଆଣ୍ଟିସିପେଟେଡ୍ ଫିଲ୍ମ ବୋଉ ବୁଟୁ ଭୂତ ଫିଲ୍ମ ଇତିହାସ ସୃଷ୍ଟି କରିସାରିଛି। କାରଣ ଗୋଟେ ୱିକ୍ ଭିତରେ ହିଁ 7.15 କରୋଡ଼ର ଗ୍ରସ୍ କଲେକ୍ସନ କରିକି ରେକର୍ଡ ସୃଷ୍ଟି କରିସାରିଛି। ତା ସହିତ 10 କରୋଡ଼ର ଯୋଉ ଏକ୍ସପେକ୍ଟେସନ ଥିଲା ତାକୁ ବି ମଧ୍ୟ ଫୁଲଫିଲ୍ କରିସାରିଛି। କାରଣ ଓଡିଆ ଇଣ୍ଡଷ୍ଟ୍ରିର ପ୍ରଥମ ସିନେମା ବନିଛି ଯୋଉଟା କି 10 କୋଟିର ବିଜନେସ କରିଛି କେବଳ 2 ୱିକ୍ ଭିତରେ। ତା ସହିତ ଫିଲ୍ମଟି କଣ୍ଟିନ୍ୟୁ ମଧ୍ୟ ଚାଲିଛି, ଆଗକୁ ଫେଷ୍ଟିଭାଲ ମଧ୍ୟ ଆସୁଛି। କେତେ କଲେକ୍ସନ ହବ ମିନିମମ୍ ତ 15 କରୋଡ଼ ଲେଖି ଧରନ୍ତୁ। ବିଗେଷ୍ଟ ବ୍ଲକବଷ୍ଟର ଅଫ୍ ଓଡିଆ ସିନେମା ଅଲରେଡି ବନି ସାରିଛି। ଆଉ କରେଣ୍ଟ ସିଚୁଏସନ ଭିତରେ କେବଳ ଗୋଟିଏ ସୁପରଷ୍ଟାର ସେ ହେଉଛନ୍ତି ବାବୁସାନ। ଓଡିଆ ଇଣ୍ଡଷ୍ଟ୍ରିର ପାଥ ବ୍ରେକର ଥିଲା ଯୋଉଟା କି ହେଲା ଦମନ, ଯୋଉଟା କି 2 କୋଟିର ଗ୍ରସ୍ କଲେକ୍ସନ କରିଥିଲା। ନେକ୍ସଟ ଆସିଥିଲା ଅନୁଭବ ଭାଇଙ୍କର କର୍ମ, ଯୋଉଟା 5 କୋଟି ବିଜନେସ କରିକି ବ୍ଲକବଷ୍ଟର ରେସ୍ପନ୍ସ ମଧ୍ୟ ପାଇଥିଲା। ନେକ୍ସଟ ମାଇଲଷ୍ଟୋନ ସେଇ ବାବୁସାନ ହିଁ ଭାଙ୍ଗିଲେ ଯୋଉଟା କି 10 କୋଟି ବିଜନେସ କଲା। ବହୁତ ହି ବଡ ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଓଡିଆ ଇଣ୍ଡଷ୍ଟ୍ରି ପାଇଁ। ତା ସହିତ ସବୁ ଆକ୍ଟର୍ସ ମାନଙ୍କ ପାଇଁ ମଧ୍ୟ କି ସେମାନେ ଏମିତି ୟୁନିକ୍ କଣ୍ଟେଣ୍ଟ ତିଆରି କରିପାରିବେ। ଏ ଫିଲ୍ମରେ ବହୁତ ହି କିଛି ଏମିତି ଏଲିମେଣ୍ଟସ ଅଛି ଯୋଉଟା ଓଡିଆ ସିନେମା ଆଗରୁ କେବେ ଟ୍ରାଏ କରିନଥିଲା। ତା ସହିତ ବହୁତ ସାରା ଫ୍ଲଜ ମଧ୍ୟ ଅଛି। ବଟ୍ ଗୋଟେ ଆଚିଭମେଣ୍ଟ ପାଇସାରିଲା ପରେ ତାକୁ ଆମେ ନେଗ୍ଲେକ୍ଟ କରିପାରିବା। ଆଗକୁ କେମିତି ଆଠୁ ବେଟର ଫିଲ୍ମ ବନେଇବା, ତା ସହିତ ଅନୁଭବ ଆଉ ବାବୁସାନଙ୍କ ମଧ୍ୟରେ ଝଗଡା ସୃଷ୍ଟି ନ କରିକି ଫ୍ୟାନ୍ସ ମାନଙ୍କ ମଧ୍ୟରେ ଆଗକୁ ବଢିଲେ ଆମ ଓଡିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଯିବ। ତା ସହିତ ହିନ୍ଦୀରେ ମଧ୍ୟ ପପୁଲାର ହବାକୁ ଲାଗିଲାଣି। ପପୁଲାର ୟୁଟ୍ୟୁବର ଆସିକି ସେମାନେ ଇଣ୍ଟରଭ୍ୟୁ ମଧ୍ୟ ନେଉଛନ୍ତି। ଯଦି ଆପଣମାନେ ଦେଖିଛନ୍ତି ତାହେଲେ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ, ପଇସା ବସୁଲ ହେଇଯିବ ଆପଣଙ୍କର। एकथा मानिବାକୁ पड़िବ कि बाबूसानଙ୍କର ଷ୍ଟୋରି ସିଲେକ୍ସନ ବର୍ତ୍ତମାନ ହିସାବରେ ଟପ୍ ନଚ୍ ରହୁଛି। ତା ସହିତ ଦିଟା ଫିଲ୍ମ ମଧ୍ୟ ଆସିଥିଲା, ଅନନ୍ତା ବି ଗୋଟେ ଭଲ ଫିଲ୍ମ ଥିଲା। ବଟ୍ ସେଟା ହିଟ୍ ହେଇଛି କି ଫିଲ୍ମର ହିଟ୍ ହେବାର ବହୁତ ସାରା ରିଜିନ୍ ଅଛି। ବାବୁସାନଙ୍କର ସେକେଣ୍ଡ ହାଫରେ ଯୋଉ ଆକ୍ଟିଂ ପରଫର୍ମାନ୍ସ ଦେଖିବାକୁ ମିଳୁଛି, ମଦର ଆଉ ସନର ଯୋଉ ରିଲେସନ ଦେଖିବାକୁ ମିଳୁଛି, ମାଇଥୋଲୋଜିକାଲ ଟଚ୍ ଦିଆହେଇଛି, ହରର ଏଲିମେଣ୍ଟସ ଓଡିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ ଟ୍ରାଏ ହେଇଛି। ତା ସହିତ ସସ୍ପେନ୍ସ ମଧ୍ୟ ରଖାଯାଇଛି। ସୋ କଂଗ୍ରାଚୁଲେସନ ଟୁ ଦ ହୋଲ ଟିମ୍। ଲିଡ୍ ପେୟାର ବାବୁସାନ ଆଉ ଅର୍ଚ୍ଚିତାଙ୍କର କେମିଷ୍ଟ୍ରି ମଧ୍ୟ ଭଲ ଅଛି। ଆଇ ହୋପ କି ସେମାନେ କଣ୍ଟିନ୍ୟୁ କରିବେ ଆଗକୁ। ଏଇଭଳି ଆର ପାର୍ଟ 2 ମଧ୍ୟ ଆସୁ। ପାର୍ଟ 2 ର ହିଣ୍ଟସ ମଧ୍ୟ ଦିଆଯାଇଛି। ଆଉ ପାର୍ଟ 2 ଆସିଲେ ମଧ୍ୟ ବ୍ଲକବଷ୍ଟର ଓପନିଂ ହବାରେ ଅଛି। ଆଉ ବାବୁସାନ ଗୋଟେ କହିଲେ କି ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ ବ୍ରେକ୍ ନେବେ ଆଉ କିଛିଟା ଷ୍ଟୋରି ସିଲେକ୍ସନ କରିବେ, ତାପରେ ସେ ପ୍ୟାନ୍ ଇଣ୍ଡିଆ ମଧ୍ୟ ଟ୍ରାଏ କରିବେ। ଯଦି ହଉଛି ତାହେଲେ ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ ଓଡିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। କିନ୍ତୁ କଲେକ୍ସନ ମାମଲାରେ ବହୁତ ହି ପଛରେ ଅଛି। ସୋ ଆମେ ଦିଟା ଫିଲ୍ମକୁ ସପୋର୍ଟ କରିବା ଦରକାର। ତାକୁ ବି ଯାଇକି ଦେଖନ୍ତୁ ଯଦି ନ ଦେଖିଛନ୍ତି। ସେଟା ବି ଗୋଟେ ବହୁତ ହି ବଢିଆ ଫିଲ୍ମ। ଖାଲି ତାର କ୍ଲାଇମାକ୍ସ ଆଉ ଟିକେ ଷ୍ଟୋରି ଓରିଏଣ୍ଟେଡ ଆଉ ଟିକେ ଭଲ ହେଇଥିଲେ ସେ ଫିଲ୍ମଟି ମଧ୍ୟ ହିଟ୍ ହେଇପାରିଥାନ୍ତା। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଏଇଭଳି କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଏଇ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ମଧ୍ୟ ଭାଇକି କରନ୍ତୁ। ଜୟ ଜଗନ୍ନାଥ।